ତ ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ଏଠି ବାପୁନେ ତାଙ୍କର ସଟରିଂ ଖୋଲୁଥିଲା। ତାପରେ ମୁଁ ଯାଇଥିଲି ଟିକେ ବାଡ଼ି ପଟକୁ। ତାପରେ ମୁଁ ବାଡ଼ିର ଟିକେ ଭ୍ୟୁ ଦେଖାଉଥିଲି। ତାପରେ ମୁଁ ଯାଇଥିଲି ଟିକେ କୋଳି ଖାଇବାକୁ। ତ ଦେଖନ୍ତୁ କେତେ ସାରା କୋଳି ହେଇଛି, କେତେ ମାନେ ପୁରା ମସ୍ତ ଭାବରେ ପୁରା ଦେଖ କେତେ ପାଖରେ କୋଳି ହେଇଛି ପୁରା। ଆଉ ଏଇ କୋଳିଟା ବହୁତ ମିଠା। ଆଉ ଏଇ ଗଛରେ ବହୁତ ସାରା କୋଳି ହୁଏ, ଯେମିତିକି ଆପଣମାନେ ଦେଖିପାରୁଥିବେ କି କେତେ ସାରା କୋଳି ହେଇଛି ଆଉ କେତେ ପାଚିଛି ବି, କେତେ ମିଠା, ବହୁତ ମିଠା ଏଇଟା। ତାପରେ ଆମେ ଯାଇଥିଲୁ ଟିକେ ପାଇପ୍ ଆଣିବାକୁ। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଆମ ସୋଲାର ଷ୍ଟୋର ରୁମ୍। ତାପରେ ଆମେ ଦେଖିଥିଲୁ ହଠାତ୍ ଭଉଣୀ ଆଉ ଭିଣେଇଙ୍କୁ, ମାନେ ମୋ ଦେଇ ଆଉ ନନାଙ୍କୁ। ତାପରେ ଦେଖିପାରୁଥିବେ ଏଇଠି ଆମର ଦେବ ଭାଇ କୋଳା ସେଲିବ୍ରିଟି ସେମାନେ ହାତ ହଲାଉଛନ୍ତି। ତାପରେ ଆମେ ବାଟରେ ଦେଖିଥିଲୁ ଗୌତମକୁ। ତାପରେ ଆମେ ସବୁ ଭାଇମାନେ ମିଶିକି ଯାଉଥିଲୁ ଭାଟିଆ ମେଳା। ଭାଟିଆ ମେଳାରେ ଆମେ ସବୁ ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ ମୋ ଭାଇମାନଙ୍କର କି ଖୁସି। ତାପରେ ମୁଁ ଆପଣଙ୍କୁ କିଛି ଭ୍ୟୁ ଦେଖେଇବି, ଦେଖନ୍ତୁ। ତାପରେ ଆମେ ଖାଇଥିଲୁ ଏଇଠି ଏଗ୍ କୁଲ୍ଫି। ତ ଦେଖିପାରୁଥିବେ ଏଗ୍ କୁଲ୍ଫିଟା କେତେ ମସ୍ତ ଦେଖାହେଉଛି ଆଉ ୟାର ଟେଷ୍ଟ ପୁରା ସୁପର୍ବ ଥିଲା ଭାଇ, ପୁରା ମସ୍ତ। ବୁଲାବୁଲି ସରିକି ଆସିକି ମୁଁ ଘରେ ପହଞ୍ଚିଗଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା ବାଏ ବାଏ।